ଧରାଇଲା ଚୋରକୁ। ଯାହା କରିପାରିଲାନି ପୁଲିସ ତାହା କରିଲା ଜିପିଏସ। ଚୋରା ଗାଡି ଗଦା ହୋଇଥିବା ହବକୁ ଧରିଲା ଜିପିଏସ ମେସିନ। ଚେନ୍ ପୁଲି ବି ଲାଗିଛି, ଗ୍ୟାସ କଟର ବି ରହିଛି। ଆଉ ପ୍ରତ୍ୟେକ ଦିନ ଯାଜପୁର ଟାଉନ ଥାନା ଅଞ୍ଚଳରେ ଶହ ଶହ ଚୋରା ଗାଡି କଟା ବି ଚାଲିଛି, ଯାହାର ଟେର୍ ମଧ୍ୟ ପାଇପାରିନଥିଲା ଯାଜପୁର ପୋଲିସ। ହେଲେ ଗୋଟେ ସାମାନ୍ୟ ଜିପିଏସ୍ ଆଜି ଧରେଇ ଦେଇଛି ବଡ଼ ଚୋର ଗ୍ୟାଙ୍ଗକୁ। ଆଉ ଏବେ ପୋଲିସ ଆୟତରେ ହଜାର ହଜାର ଚୋରି ଗାଡ଼ି। ପୋଲିସ ନାକ ତଳେ ଚାଲିଥିଲା ଗାଡ଼ି ସ୍କାର୍ଫ କାରବାର, କିନ୍ତୁ ଜାଣିପାରୁନଥିଲା ପୋଲିସ। ଗାଡ଼ି ହଜୁଥିବା ଲୋକେ କମ୍ପ୍ଲେନ୍ କରୁଥିଲେ, କିନ୍ତୁ କିଛି ବି ଫଳ ମିଳୁନଥିଲା। କାରଣ ଗାଡ଼ି ମିଳିବ ବା କେମିତି? ଚୋର ତାକୁ ସେତେବେଳକୁ ଖଣ୍ଡ ଖଣ୍ଡ କରି ବିକି ସାରିଥିବ, ତେଣୁ ହଜିବା ଲୋକର ଗାଡ଼ି ମିଳିବା ମୁସ୍କିଲ। ଏ ହେଉଛି ସେଇ ଚୋରା ଗାଡ଼ି ଗଦା ହୋଇଥିବା କବାଡ଼ିଖାନାର ଦୃଶ୍ୟ। ଗାଡ଼ିକୁ ଚୋର ଖଣ୍ଡ ଖଣ୍ଡ କରି ପ୍ରଥମେ ଗ୍ୟାସ୍ କଟରରେ କାଟୁଛି, ଆଉ ତାପରେ ସେଇ ଖଣ୍ଡ ଖଣ୍ଡ ପାର୍ଟକୁ ବିକ୍ରି କରୁଛି ବଜାରରେ। ଦୀର୍ଘଦିନ ଧରି ଯାଜପୁର ସହରର ଟାଉନ ଥାନା ଶୀତଳେଶ୍ୱର ଅଞ୍ଚଳରେ ଏମିତି କାରବାର ଚାଲିଥିଲା। ଥାନାଠାରୁ 3 କିଲୋମିଟର ଦୂରରେ ଏକ ଗାଁ ମଝିରେ ପ୍ରତ୍ୟେକ ଦିନ କଟା ଯାଉଥିଲା ଶହ ଶହ ଗାଡ଼ି। ଚୋର କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଅଞ୍ଚଳରୁ ଚୋରି ଗାଡ଼ି ଆଣି ଏଠାରେ ପ୍ରଥମେ ପାର୍ଟ ପାର୍ଟ କରୁଥିଲା, ଆଉ ତାପରେ ବିକ୍ରି କରିଦେଉଥିଲା। ହେଲେ ଗତକାଲି କଟକ ଜଗତପୁର ଅଞ୍ଚଳର ଜଣେ ଗାଡ଼ି ମାଲିକଙ୍କ ଜିପିଏସ୍ ବେଆଇନ ଗାଡ଼ି ସ୍କାର୍ଫ କାରବାରର ପର୍ଦ୍ଦାଫାଶ କରିଥିଲା। ତ ପ୍ରବଳ ଗାଡ଼ି କଟା ହେଉଛି, ଅଲଗା ଭାଇମାନେ ଆସିଛନ୍ତି, ସେମାନେ ବି ତାଙ୍କର ଗାଡ଼ି ଚିହ୍ନଟ କଲେଣି, ମୁଁ ଏପର୍ଯ୍ୟନ୍ତ ଚିହ୍ନଟ କରିନି, ଖୋଜାଖୋଜି କରୁଛି। ଆଉ କୌଣସି ମୋର ଗାଡ଼ିର ପାର୍ଟସ୍ ମିଳିଲେ ମୁଁ ଚିହ୍ନଟ କରିବି। ବୋଲର ଚାବି ମୋ କତିରେ ଅଛି, ସେ ସବୁ ତାଙ୍କର ମାଷ୍ଟର ଚାବି ତିଆରି କରୁଛନ୍ତି, ମାଷ୍ଟର ଚାବି ତିଆରି କରିକି ସେ ଖୋଲିକି ନେଇଯାଉଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ଜଗତପୁର ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଟାଟା ପିକଅପ୍ ଗାଡ଼ି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ଗାଡ଼ିରେ ଲାଗିଥିବା ଜିପିଏସ୍କୁ ସଂଯୋଗ କରିଥିଲେ, ଫଳରେ ଗାଡ଼ିଟି ଯାଜପୁର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲେ। କାଳ ବିଳମ୍ବ ନ କରି ଗାଡ଼ି ମାଲିକ ଗାଡ଼ିକୁ ପିଛା କରିଥିଲେ, ପରେ ଯାଜପୁର ସହର ଶୀତଳେଶ୍ୱର ନିକଟରେ ଥିବା ରାଧା କବାଡ଼ିଖାନାରେ ଗାଡ଼ିକୁ ପାଇଥିଲେ। ଏନେଇ ଯାଜପୁର ଟାଉନ ଥାନାକୁ ଜଣାଇବା ପରେ ପୋଲିସ ଚଢ଼ଉ କରିଥିଲା। ପରେ ବିଭିନ୍ନ ଅଞ୍ଚଳରେ ଗାଡ଼ି ଚୋରି ଅଭିଯୋଗକୁ ନେଇ କଟକର ଜଗତପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବଡ଼ଚଣା ପୋଲିସ ଗାଡ଼ି ମାଲିକଙ୍କ ସହ ଉକ୍ତ ସ୍ଥାନରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିଥିଲେ। ସାଲେପୁର ଥାନା ଆମକୁ ଖବର ଦେଲା କି ଯାଜପୁରରେ ଗାଡ଼ି ଧରା ହେଇଛି, ଆପଣ ସେଠିକି ଯାଆନ୍ତୁ, ଆପଣଙ୍କ ଗାଡ଼ି ଥାଇପାରେ। ଆମେ ଆସିକି କାଲି ସନ୍ଧ୍ୟାବେଳେ ଏଠି ପହଞ୍ଚିକି ଖୋଜାଖୋଜି କଲାବେଳକୁ ଆମେ ଚିହ୍ନଟ କରିପାରିଲୁ କେବିନ୍କୁ ଧରିକି। ଆମର ଏଇ ଗୋଟିଏ ବୋଲର ପିକଅପ୍ ଯାଇଛି ଆଉ, ଆମକୁ ଆମର ଜିନିଷ ମିଳୁ, ଯିଏ ମେନ୍ ଆଣିକି ଏଠି ଦେଇଛି ୟାଙ୍କୁ ତାକୁ ସଜା ମିଳୁ, ତାକୁ ଆମେ ଚିହ୍ନଟ କରିବାକୁ ଚାହୁଁଛୁ। ଏ ନୁହେଁ କି ତାକୁ ମୁହଁରେ କପଡ଼ା ଘୋଡ଼େଇକି ଚାଲାଣ କରିଦିଅନ୍ତୁ କୋର୍ଟକୁ। ସେ ଲୋକ ଆମେ ଆଖିରେ ଦେଖିବାକୁ ଚାହୁଁଛୁ, ଆମ ଦୁଆର ମୁହଁରୁ ଆମ ଗାଡ଼ିକୁ ଉଠେଇକି ଆଣିଛି ସେ ଲୋକ, ଆମେ ଜାଣିବାକୁ ଚାହୁଁଛୁ ସେ ଲୋକଟା କିଏ। ତାପରେ ଆମର ଯେଉଁ ଆଉ ଅଲଗା ଜିନିଷ ଯେମିତି ସେ ତ କହୁଛନ୍ତି ଇଞ୍ଜିନ୍ ଫିଞ୍ଜିନ୍ ଖୋଲା ହେଇଯାଇଛି ମିଳିବନି, କିନ୍ତୁ ଆମର ଯେଉଁ ଡାଲାଟା ହେଭି ଜିନିଷଟା ଅଛି ସେଇଟା କେଉଁଠି ଅଛି ଆମକୁ ଦରକାର। ଖାଲି ଯାଜପୁର ନୁହେଁ, ପୁରା ରାଜ୍ୟରେ ମାତିଛନ୍ତି ଗାଡ଼ି ଲୁଟେରା। ବେଆଇନ ଭାବେ ଏହାକୁ ଚୋରା ଚାଲାଣ ବି କରାଯାଉଛି। ତେବେ ଗାଡ଼ି ଚୋର ଗ୍ୟାଙ୍ଗକୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।